ପିଲାମାନେ ଏଠି ପ୍ରଶ୍ନ ଉଠୁଛି ଆମ ଭିତରେ କି ସାର୍ ଆମେ ଓଡ଼ିଆରେ ଦେବୁ ନା ସାର୍ ଆମେ ଇଂଲିଶରେ ଦେବୁ, ପ୍ଲସ୍ ଥ୍ରୀଟା ସାର୍ ଆମେ କେଉଁ ମିଡ଼ିୟମରେ ଦେଲେ ଆମେ ଚାକିରିଟା ଶୀଘ୍ର ପାଇବୁ, ଭଲ କେଉଁଟା ଆମ କ୍ୟାରିୟର ପ୍ରତି? ସାର୍ ବହୁତ ପିଲାଙ୍କର କମ୍ପ୍ଲେଣ୍ଟ ଆସୁଛି, ସାର୍ ଆମେ ଇଂଲିଶରେ ଦେଉଛୁ, ସାର୍ ଇଂଲିଶରେ କ୍ଲାସ୍ କରନ୍ତୁ, ଇଂଲିଶ ମିଡ଼ିୟମରେ କ୍ଲାସ୍ କରନ୍ତୁ। ସାର୍ ଓଡ଼ିଆ ମିଡ଼ିୟମରେ ଦେଲେ କ'ଣ ଆମର ଚାକିରି ନାହିଁ? ନା ସାର୍ ଓଡ଼ିଆ ମିଡ଼ିୟମ ଦେଲେ ଅନର୍ସ ଆମେ ଦେଇପାରିବୁନି କଲେଜରେ, କାହିଁକି ଆମେ ପ୍ରଥମ ଥର ପାଇଁ କିଛି ପିଲା ବି ଏମିତି ଅଛନ୍ତି ଯେଉଁମାନେ କି ଅଲଗା ଅଲଗା କଲେଜ ଆଡ଼ମିସନ କରିଛନ୍ତି। ଓକେ, ତ ମୁଁ ସବୁ ପିଲାଙ୍କର ଡାଉଟ୍ ଆଜି କ୍ଲିୟର କରିବି, ଓଡ଼ିଆ ଭଲ ମିଡ଼ିୟମ ଭଲ ନା ଇଂଲିଶ ମିଡ଼ିୟମ ଭଲ, ତମକୁ କେଉଁ ମିଡ଼ିୟମ ଚୟନ କଲେ ବେଟର ଫ୍ୟୁଚର ହବ? ଆମେ ଫ୍ୟୁଚରକୁ ଦେଖି କଥା ହେଉଛି, ଆମେ ଚାକିରିକୁ ନେଇ କଥା ହେଉଛି, ଆମେ ଏଠି ପାଠଟା ଆଡ଼ମିସନ କରିଛେ ଯାଇ ବୁଲିବା ପାଇଁ ନୁହେଁ। ଫାର୍ଷ୍ଟ ଅଫ୍ କଥା, ଆମେ ଚାକିରି ପାଇଁ ପଢ଼ୁଛେ ସମସ୍ତେ, କିଏ ଲେକ୍ଚର ପାଇଁ, କିଏ ଅଦର କୌଣସି ଲାଇନ ଯିବା ପାଇଁ କି ପଢ଼ୁଛେ, ବଟ୍ ଆମେ କେଉଁ ମିଡ଼ିୟମ ଦେଲେ ଆମର ବେଟର ହବ, ଆମ ପାଇଁ ଗ୍ରାଜୁଏସନ୍ ବେଟର, ଏବଂ କେଉଁ ମିଡ଼ିୟମ ଦେଲେ ଆମେ ଫ୍ୟୁଚର ବେଟର କରିପାରିବା। ସେମିତି ନୁହେଁ ଯେ ଆମେ ଅଲଗା ସାର୍ ମୁଁ କହିବି, ତାକୁ କହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ବହୁତ କଲେଜ ଅଛି, ଯେମିତି ଆମ ରେଭେନ୍ସା ହାଏଷ୍ଟ କଟ୍ ଅଫ୍ ନେଇଛି ପ୍ଲସ୍ ଟୁ ପିଲାଙ୍କର, ପ୍ଲସ୍ ଥ୍ରୀ ପିଲାଙ୍କର, ବିଜେପି କଲେଜ ହେଇଗଲା, ରେଭେନ୍ସା, ରମାଦେବୀ, ଆମର ଏଠି ସାଲେପୁର ହେଇଗଲା, ବହୁତ ଗୁଡ଼େ କଲେଜ। ଯେମିତି ମୋ ଏରିଆ କଥା କହୁଛି, ପାଖାପାଖି ଛଅଟି କଲେଜରୁ ଦୁଇଟା କଲେଜରେ କମ୍ପଲସରି ତମକୁ ଇଂଲିଶ ଦେବାକୁ ବାଧ୍ୟ କରିବେ, ଆଉ ଚାରିଟା କଲେଜରେ ଓଡ଼ିଆ ଦିଅ ଇଂଲିଶ ଦିଅ ମ୍ୟାଟର ନୁହେଁ। ତ କେଉଁ ମିଡ଼ିୟମଟାକୁ ପିଲାମାନେ ଚୟନ କଲେ ତମମାନଙ୍କ ପାଇଁ ବେଟର ହବ? ଯଦି ଆମେ କହିବା, ମୁଁ ତମକୁ ଯଦି ଫ୍ୟୁଚରକୁ ଦେଖି କହିବି କି ସାର୍ ଆପଣ ମୋତେ ଫ୍ୟୁଚରକୁ ଦେଖି କୁହନ୍ତୁ, ଆମେ ଯେତେବେଳେ କଥା ହେଉଛେ ଫ୍ୟୁଚରକୁ ନେଇ କଥା ହେଉଛେ, ଆମେ ଆଜିକାଲି ପାଇଁ ପଢ଼ୁନି, ଆମେ ଭବିଷ୍ୟତକୁ ନେଇ ପଢ଼ୁଛେ, ଚାକିରି ପାଇଁ ପଢ଼ୁଛେ। ଯଦି କହିବେ କି ସାର୍ ଆପଣ ଫ୍ୟୁଚରରେ କେଉଁ ଅନର୍ସ ନେଲେ ଆମର ବେଟର ହବ ଆପଣ ଟିକେ କୁହନ୍ତୁ, ତ ସେଥିପାଇଁ ମୁଁ ଏତିକି କହିପାରିବି, ଇଂଲିଶ ମିଡ଼ିୟମକୁ ଚୟନ କର, ଇଂଲିଶ ମିଡ଼ିୟମରେ ଦିଅ। ମୁଁ କହୁନି ଓଡ଼ିଆ ମିଡ଼ିୟମ ଖରାପ, ମୁଁ ଓଡ଼ିଆ ପାଇଁ ଗର୍ବିତ, ବଟ୍ ଏତିକି କହିବି, ଓଡ଼ିଆ ପାଇଁ ଖାଲି ଗର୍ବ କଲେ ହେବନି, ଆମେ ଓଡ଼ିଆ ପାଇଁ ଖାଲି ଗର୍ବ କରିବାନି, ଆମେ ଓଡ଼ିଆ ଭାରି ବଢ଼ିଆ, ନହେଲେ ବହୁତ ପିଲା କମେଣ୍ଟ କରିବେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଖରାପ କହୁଛୁ। ମୁଁ ଫାର୍ଷ୍ଟରୁ କହିଦେଉଛି, ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଖରାପ କହୁନି କି ମୁଁ ଓଡ଼ିଆକୁ ଖରାପ କହୁନି, ଆମେ ଓଡ଼ିଆ ଭାରି ବଢ଼ିଆ, ମୁଁ ବି ଜଣେ ଓଡ଼ିଆ ଭାବରେ ଗର୍ବ କରୁଛି। କିନ୍ତୁ ଏଇଠି ପ୍ରଶ୍ନ, ଆମେ ଓଡ଼ିଆ ତ କହୁଛେ, ଯଦି ଆମେ ଏଠି ଓଡ଼ିଆ ମିଡ଼ିୟମରେ ପଢ଼ିବା, ଆମେ PG କଲାବେଳେ କ'ଣ କରିବା? MA ଯେଉଁମାନେ କରିବ ଓଡ଼ିଆରେ ନାହିଁ, ହଁ ଓଡ଼ିଆରେ କହିବ ସାର୍ ହଁ PG ଓଡ଼ିଆରେ ଅଛି, ହଁ ମୁଁ ମାନୁଛି ଓଡ଼ିଆରେ ଅଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତମେ ଓଡ଼ିଆରେ PG କରିପାରିବ, ଡିଷ୍ଟାନ୍ସ କୋର୍ସ, ବେଟର କୋର୍ସ ନୁହେଁ। ଆଉ ଯେଉଁଟା ରେଗୁଲାର ପିଲା କରୁଛ କି ଇଗ୍ନୋ, ଇନ୍ଦିରା ଗାନ୍ଧୀ କରିବ ଇଗ୍ନୋରେ, ଇଂଲିଶ ଓଡ଼ିଆ ମିଡ଼ିୟମ ଆଲାଉ ନାହିଁ। ତମେ PG ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ ସେଇଟା ଇଂଲିଶ ମିଡ଼ିୟମ ହବ, ଲେକ୍ଚର ପାଇଁ ନେଟ୍ ଦେବ କିମ୍ବା SSB ଦେବ ଇଂଲିଶରେ ଦେବ, କେବଳ ଓଡ଼ିଆ ଅନର୍ସ ପିଲାଙ୍କୁ ଛାଡ଼ିକି। ମାନେ କହୁଛି ସାର୍ ଓଡ଼ିଆ ଅନର୍ସ ପିଲା କ'ଣ ଇଂଲିଶ ମିଡ଼ିୟମ ଦେବେ? ନା, କେବଳ ଓଡ଼ିଆ ଅନର୍ସ ପିଲାଙ୍କୁ ଛାଡ଼ିକି କହୁଛି, ହେଲା। ତ ତମକୁ ବେଟର ଯଦି ଫ୍ୟୁଚରରେ କ'ଣ କରିବାର ଅଛି, ଲେକ୍ଚରର ହେବାର ଅଛି କି ତମେ ଟିଚର ଲାଇନ୍ ଯିବାକୁ ଚାହୁଁଛ, ତାହେଲେ ଏତିକି ଆଡ଼ଭାଇସ୍, ଇଂଲିଶ ମିଡ଼ିୟମକୁ ଚୟନ କର। ଓକେ, ତମେ କହିବ କି ସାର୍ କ'ଣ ଓଡ଼ିଆ ମିଡ଼ିୟମ ଦେଇକି ଆମର କେହି କ'ଣ ପାଉନାହାନ୍ତି? ମୁଁ ତମ ଆଗରେ ଏକ୍ଜାମ୍ପଲରେ ବସିଛି, ମୁଁ +2 ଓଡ଼ିଆ ମିଡ଼ିୟମ ଦେଇଥିଲି, କାହିଁକି ନା ଡର ଥିଲା ରେଜଲ୍ଟ କମିଯିବ କି କାଳି, ଡର ଥିଲା ଇଆରେ ଇଂଲିଶରେ ଆମ ସାର୍ ମାନେ, ଆମର ଯେ ସାର୍ ଥିଲେ, ମୋର ଯେ ଗୁରୁ ଥିଲେ, ସେ ବହୁତ ସପୋର୍ଟିଭ ଥିଲେ, ସେ ବି କହିଥିଲେ ହିମାଂଶୁ ଇଂଲିଶ ମିଡ଼ିୟମ ଦେ, ମୁଁ ଫାର୍ଷ୍ଟ ଇୟରଟା ମୁଁ ଏଠି ବସିଛି ୟୁଟ୍ୟୁବ ପ୍ଲାଟଫର୍ମରେ ମିଛ କହୁନି, ଓକେ ମୋ ପ୍ରଫେସର, ଟିଚର ହେଉଛି ମୋ ପ୍ରଫେସର, ଲେକ୍ଚର ହେଉଛି ମୋ ପ୍ରଫେସର, ତ ପ୍ରଫେସରଙ୍କୁ ନେଇକି କେବେ ମିଛ କହୁନି। ତ ମୋତେ ସାର୍ ହେଲ୍ପ କରିଥିଲେ, ତ ଅଶୋକ ସାର୍ ଯେ କି, ହଁ ତ ସେ ମୋତେ କହିଥିଲେ କି ମାନେ ଓଡ଼ିଆରେ ଦିଅନି ଇଂଲିଶ ମିଡ଼ିୟମ ଦିଅ। ମୁଁ ଫାର୍ଷ୍ଟ ଇୟର +2 ଫାର୍ଷ୍ଟ ଇୟରକୁ ଇଂଲିଶ ମିଡ଼ିୟମ ପାଇଁ ପ୍ରିପାରେସନ କରିଥିଲି, ବଟ୍ ଏକ୍ଜାମ୍ ବେଳେ ଡର ଲାଗିଲା, ମୁଁ ଓଡ଼ିଆରେ ଲେଖିଲି। ସାର୍ ମୋତେ କହିଥିଲେ ଓଡ଼ିଆରେ କ'ଣ ଲେଖୁଛୁ? ମୁଁ ସାର୍ ଇଂଲିଶରେ ପଢ଼ିଥିଲି, ବଟ୍ ହେଲାନି, ଓଡ଼ିଆରେ ଲେଖିଲି, କିଛି ଓଡ଼ିଆରେ ପଢ଼ିନଥିଲି, ବଟ୍ ଲେଖିଦେଲି, ବିନା ପଢ଼ାରେ ଆମେ ଇଂଲିଶରେ ଲେଖିପାରିବାନି। ଓକେ, ପୁଣି ସେକେଣ୍ଡ ଇୟରକୁ କ'ଣ ହେଲା? ଓଡ଼ିଆ ମିଡ଼ିୟମ ଚୁଜ୍ କରିବାକୁ ପଡ଼ିଲା, କାହିଁକି ଡର ଲାଗିଲା ରେଜଲ୍ଟ ଖରାପ ହେଇଯିବ। ଓକେ, ତ +2 ଆମେ ଇଂଲିଶରେ ଦେବାନି, ଓଡ଼ିଆରେ ଦେଇଦେଲେ ସେଇଟା କିଛି ଫରକ ପଡ଼ିଲାନି, ବଟ୍ ଗ୍ରାଜୁଏସନକୁ ଆମକୁ ଇଂଲିଶରେ ଦେବାକୁ ପଡ଼ିଲା, କାହିଁକି ନା ବେଟର ଫ୍ୟୁଚର ପାଇଁ ଯଦି ଆମେ ଗ୍ରାଜୁଏସନକୁ ଆମେ କରିବାନି ଇଂଲିଶ ମିଡ଼ିୟମରେ, ତ ଆମେ ଲେକ୍ଚରସିପ୍ ପାଇଁ ଲାଭ ପାଇବାନି। ସେମିତି ନୁହେଁ, ଓଡ଼ିଆ ମିଡ଼ିୟମ ପିଲା ପାଉଛନ୍ତି, ଏମିତି ନୁହଁ ତ ପାଉନାହାନ୍ତି। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଉଛି, ସପୋଜ୍ ତମ ଭିତରୁ କିଏ ଓଡ଼ିଆ ଦେଇକି MA ପାଇଗଲା,
ତ ଇଂଲିଶ ମିଡ଼ିୟମ ପିଲା ଆଗେ ବସୁଛନ୍ତି, ତମେ ବସୁଛ, ଯେତେବେଳେ ଏମ୍ଏ ରେ ପଢ଼ାଯିବ ସେଠି ଓଡ଼ିଆ ଲାଙ୍ଗୁଏଜ କ୍ୱଚିତ ୟୁଜ୍ ହୁଏ, ତମେ କେତେ ବୁଝିବ, ଇଂଲିଶ ମିଡ଼ିୟମ ପିଲା ଯିଏ ଦେଇଥିବ ସେ କେତେ ବୁଝିବ, ଏଇଠୁ ତମେ ଫରକ ଲଗେଇ ପାରିବ। ଓକେ, ବଟ୍ ଯିଏ ପାରିବନି, ମୁଁ କହୁନି ଯେ ତମେମାନେ ଇଂଲିଶରେ ଦିଅ ବୋଲିକି ଜବରଦସ୍ତ, ସେଇଟା ହଉଛି ତମ ଚୟନ ଆଜ୍ ଏ ଟିଚର, ଆଜ୍ ଏ ମାନେ କ'ଣ, ମୁଁ ଟିଚର ହିସାବରେ ତମର ମାନେ କ'ଣ ଗାଇଡେନ୍ସ କରିପାରିବି, ତମକୁ ଭଲ ବାଟ ଦେଖେଇ ପାରିବି, ବଟ୍ ଚୟନ କରିବାଟା ତମ ଜିନିଷ। ତମେ କହିବ କି ସାର୍ ଆପଣ ଇଂଲିଶରେ କହୁଛନ୍ତି, ମୁଁ ଇଂଲିଶରେ ପାରିବିନି, ମୋର ଓଡ଼ିଆରେ, ବାବା ମୁଁ କାହାକୁ ଏଠି ଜବରଦସ୍ତି କହୁନି ଯେ ତମେ ଇଂଲିଶରେ ଦିଅ, ବଟ୍ ଏତିକି କହିବି ଇଂଲିଶରେ ଦେଲେ ଟିକେ ଭଲ, ଟିକେ ତ ନୁହଁ, ଓଡ଼ିଆ ମିଡ଼ିୟମ ପିଲା 70% ଯଦି ଭଲ ରଖୁଛନ୍ତି, ତମେ ଏଠି 100% ଭଲ ଆଚିଭ୍ କରିବ, ହୁଏତ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଓଡ଼ିଆ ମିଡ଼ିୟମଠୁ ତମର କମିଯାଇପାରେ, କିନ୍ତୁ ଫ୍ୟୁଚରରେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ପାଇବ। ତ ସେଇଥିପାଇଁ କ୍ୱେଶ୍ଚିନ୍ ଥିଲା, ସାର୍ ଓଡ଼ିଆ ମିଡ଼ିୟମ ଦେବ ନା ଇଂଲିଶ ମିଡ଼ିୟମ, ମୁଁ କହିଲି ଇଂଲିଶ ମିଡ଼ିୟମକୁ ଚୟନ କର, ବହୁତ ଭଲ ହବ, ଓଡ଼ିଆ ମିଡ଼ିୟମ ପିଲା ଦେଉଛନ୍ତି, ଓଡ଼ିଆ ମିଡ଼ିୟମରେ ପିଲା ବି ପାଉଛନ୍ତି, ସେମିତି ନୁହେଁ ଯେ ଓଡ଼ିଆ ମିଡ଼ିୟମ ପିଲା ଲେକ୍ଚର ଜମା ପାଉନାହାନ୍ତି, ପାଉଛନ୍ତି, ମୁଁ ମନା କରିବିନି, ପାଉଛନ୍ତି ହେଲା, ବଟ୍ 100ରୁ 5 ଜଣ କି 10 ଜଣ, କିନ୍ତୁ ଇଂଲିଶରେ ଯେଉଁମାନେ ଦେଉଛନ୍ତି ପୁରା ପ୍ରମ୍ପ୍ଟଲି ଇଂଲିଶ 100ରୁ 80 ଜଣ 50 ଜଣ ପାଇଯାଉଛନ୍ତି। ଓକେ, ଆମେ ଓଡ଼ିଆରେ ଗ୍ରାଜୁଏସନ୍ କରିକି ଏମ୍ଏ ଏଣ୍ଟ୍ରାନ୍ସ ପାଇଯିବା 2-4 ମାସେ ପୂର୍ବରୁ ପଢ଼ିକି, ବଟ୍ ସେଠି ଏମ୍ଏ ଗଲେ ଫାର୍ଷ୍ଟ ସେମିଷ୍ଟର ଇଣ୍ଟରନାଲ ଆସାଇନମେଣ୍ଟ ଏସବୁ ଗୁଡ଼ା ଲେଖିଲା ବେଳେ ଆମକୁ ବହୁତ ଡିଫିକଲ୍ଟ ହେବ କ୍ଲାସ୍ ଆଟେଣ୍ଡ କଲାବେଳକୁ। ସେଥିପାଇଁ କହୁଛି ବେଟର ଫ୍ୟୁଚର ପାଇଁ ଇଂଲିଶ ମିଡ଼ିୟମ ଦିଅ, ବଟ୍ ଯଦି ତମର ଅଲଗା କୌଣସି ଲାଇନ ଯିବାର ଅଛି, ଆର୍ମି ଡିଫେନ୍ସ, ତମେ ବାବା ଓଡ଼ିଆ ଲାଇନରେ ଦିଅ, କିଛି କିଛି ପ୍ରୋବ୍ଲେମ ନାହିଁ, ତମେ ସେଠି ତମର ସେଠି ଇଂଲିଶ କିଛି ପ୍ରୋବ୍ଲେମ ନାହିଁ। ଓକେ, ଓଡ଼ିଆ ମିଡ଼ିୟମ ଦିଅ, କିଛି ପ୍ରୋବ୍ଲେମ ନାହିଁ, ତମ ଫ୍ୟୁଚରକୁ ନେଇକି ତମେ ଚୟନ କର। ତମେ କହିବ ନାହିଁ ସାର୍ ମୋର UPSC ପାଇଁ ପ୍ରିପାରେସନ ଅଛି, ତାହେଲେ ମୁଁ ଏତେବେଳେ କହୁଛି ଇଂଲିଶ ମିଡ଼ିୟମ ଚୟନ କର। UPSC ପାଇଁ ଯାହାର ପ୍ରିପାରେସନ କରିବାର ଅଛି IAS OIS IPS ପାଇଁ, ସେମାନେ ଇଂଲିଶ ମିଡ଼ିୟମ ଚୟନ କର। ଯେଉଁମାନେ ଡିଫେନ୍ସ ଲାଇନ ଯିବାର ଅଛି, ରେଲୱେ, ଏସବୁ ଗୁଡ଼ା ଓଡ଼ିଆ ମିଡ଼ିୟମ ଚୟନ କର, ଚଳିଯିବ। କିନ୍ତୁ ଯେଉଁମାନେ ଲେକ୍ଚରସିପ୍ ଯିବାର ଅଛି, ବିଡ଼ି ଫିଡ଼ି କରିକି ଟିଚରସିପ୍ ଯିବାର ଅଛି, ଇଂଲିଶ ମିଡ଼ିୟମ ଚୟନ କର। ଓକେ, ତ ଓଡ଼ିଆ ଇଂଲିଶ ଭିତରେ ମୁଁ କହିଦେଲି ଫରକଟା କ'ଣ, ତମ ଉପରେ ଚଏସ୍, ତମେ କେଉଁଟା ନେବ। ଇଂଲିଶ ମିଡ଼ିୟମ କଲେ ବେଟର ଟିକେ ଫ୍ୟୁଚର ଅଛି, ଓଡ଼ିଆ ମିଡ଼ିୟମ କଲେ ବେଟର ନାହିଁ। ଏଇଠି ପ୍ରଶ୍ନ କିଛି କରିବ, ନିଶ୍ଚିନ୍ତ କମେଣ୍ଟ କରିବ କି ସାର୍ ଓଡ଼ିଆ ମିଡ଼ିୟମକୁ ଆପଣ କାହିଁକି ଖରାପ କରିବେ, ମୁଁ ଖରାପ ଏପର୍ଯ୍ୟନ୍ତ କହିନି। ଯଦି ତମେ ସମସ୍ତେ ଆମେ କହୁଛେ ଓଡ଼ିଆ ଗର୍ବ କରୁଛେ, ତ ଏମ୍ଏଟା ଓଡ଼ିଆରେ କାହିଁକି ହେଉନି। ଆମେ ଯେତେବେଳେ ଟିଚର ପାଇଁ କି କ୍ୱାଲିଫିକେସନ ପାଇଁ SSB ଦେବାକୁ ଯାଉଛେ ଲେକ୍ଚର ପାଇଁ, ଓଡ଼ିଆରେ କାହିଁକି କରାଯାଉନି, ହଁ ଓଡ଼ିଆରେ କାହିଁକି କରାଯାଉନି, ମୋତେ ଏତିକି ପ୍ରଶ୍ନର ଉତ୍ତର ଦେଇପାରିବ ଯଦି ମୁଁ କହିବି। ଯଦି ଆମେ PG ଏଣ୍ଟ୍ରାନ୍ସ ଦେବାକୁ ଯିବା, ଓଡ଼ିଆରେ କାହିଁକି ଆସୁନି ସେଠି, ସେଇଟାକୁ ତ ଚିନ୍ତା କର। ତମେ ଓଡ଼ିଆ ଓଡ଼ିଆ କହିକି ଖାଲି ବସିଲେ ଘରେ ହେବନି, ପଢ଼ୁଛେ ଘରେ ଚଳେଇବାର ଅଛି ନା ନାହିଁ। ତ ଇଂଲିଶ ଓଡ଼ିଆ ଭିତରେ ତମେ ଚୟନ କର ବେଟର କେଉଁଟା ତମର, ଗୋଟେ ଆଜ୍ ଏ ଆଡ଼ଭାଇସ୍ ହିସାବରେ, ଜଣେ ଲେକ୍ଚର, ଜଣେ ଟିଚର, ଜଣେ ଗାଇଡେନ୍ସ ହିସାବରେ ମୁଁ କହିଦେଲି ତମକୁ କେଉଁଟା ଠିକ୍ ଲାଗୁଛି। ଓକେ, ଥ୍ୟାଙ୍କ ୟୁ।